ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ। କିଏ କରିବେ ଆବେଦନ, କେଉଁଠୁ ଆଣିବେ ଫର୍ମ, କିଏ ପାଇବେ କିଏ ପାଇବେନି ପୂରା ବିବରଣୀ। ଆଜିଠୁ ଅର୍ଥାତ୍ ରବିବାର ଠାରୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ। ସୁଭଦ୍ରା ପାଇଁ ଆବେଦନ କରିବା ଫର୍ମ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟରେ ଏହି ଫର୍ମ ମିଳିବ। ଏଥିସହ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳେ। ଫର୍ମ ପୂରଣ କରିବା ପରେ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟିଏ ପରିବାରରେ ଏକାଧିକ ମହିଳା ମଧ୍ୟ ଏହି ଯୋଜନାରେ ଲାଭ ପାଇବେ। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। 21ରୁ 60 ବର୍ଷ ମହିଳା ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକା ମହିଳା ଉପକୃତ ହୋଇପାରିବେ। ଗାଇଡଲାଇନ୍ ଅନୁସାରେ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ହିତାଧିକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବର୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଗାଇଡଲାଇନ୍ ଅନୁସାରେ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ବୟସର ମାପକାଠି ଭାବେ ଗ୍ରହଣ କରାଯିବ। ସେହିପରି ହିତାଧିକାରୀଙ୍କ ବୟସ 2024 ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ମହିଳାଙ୍କୁ ସୁଭଦ୍ରା ଡିବିଟି କାର୍ଡ଼ ପ୍ରଦାନ କରିବେ ସରକାର। ଏହି ଯୋଜନାରେ ସାମିଲ ଥିବା ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରତିବର୍ଷ 2ଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ସରକାର ଏହି ଯୋଜନାରେ ପ୍ରଦାନ କରିବେ। ଭଲ ଭାବରେ ଶୁଣନ୍ତୁ, କେଉଁମାନେ ସୁଭଦ୍ରା ସହାୟତା ପାଇବେ। 21ରୁ 60 ବର୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା। ପ୍ରତିବର୍ଷ 2 ଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ବର୍ଷକୁ 10,000, 5 ବର୍ଷରେ 50,000 ପାଇବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦିଆଯିବ। ରାସନ କାର୍ଡ଼ଧାରୀ ପରିବାର ସଦସ୍ୟ ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ କମ୍। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 1 କୋଟିରୁ ଅଧିକା ମହିଳା ଉପକୃତ ହେବେ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟି କାର୍ଡ଼। ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ସରକାର। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500। ପ୍ରତି ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେ ନାହିଁ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବିଧାୟକ ହୋଇଥିଲେ ପାଇବେ ନାହିଁ। ଆୟକର ଦେଉଥିଲେ ପାଇବେ ନାହିଁ ସୁଭଦ୍ରା ଯୋଜନା। ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ସହାୟକ ମିଳିବ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ 4 ଚକିଆ ଯାନ ଥିବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆବେଦନ ଫର୍ମ ପୂରଣ ଓ ଦାଖଲ ହେବ ସମ୍ପୂର୍ଣ୍ଣ